ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ ଆଜି ଆମେ ଓଡ଼ିଆ ଭାଷାର କ୍ରମ ବିକାଶର ଧାରା ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଆକାରରେ ଅଭିଲେଖ ଗଦ୍ୟ ରଚନା ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ ଶୈଳଭମ ଭମକର ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାୟିତ ଅଭିଲେଖ ଗୁଡ଼ିକରେ ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥାଏ ଅଭିଲେଖର ପ୍ରାଚୀନ ଓଡ଼ିଆ ଭାଷାର କ୍ରମ ବିକାଶ ପ୍ରଥମ ପର୍ଯ୍ୟାୟ ରହିଛି ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମାଧବ ବର୍ମାଙ୍କର ତାମ୍ରଶାସନରେ ବ୍ୟବହୃତ କୁମ୍ଭାର ସଂସ୍କୃତର ଶବ୍ଦ ହେଉଛି କୁମ୍ଭକାର ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ ଭିତରୁ ଏହି ଭିତରୁର ଶବ୍ଦର ସଂସ୍କୃତ ରୂପ ହେଉଛି ଅଭ୍ୟନ୍ତର ପନ୍ଦର ସଂସ୍କୃତରେ ପଞ୍ଚଦଶ ଶବ୍ଦଗୁଡ଼ିକ ହେଉଛି ଓଡ଼ିଆ ସ୍ୱର ନିକଟସ୍ଥ ଗଣ୍ଡିବେଢ଼ ଗ୍ରାମରୁ ଆବିଷ୍କୃତ ଏକ ବୌଦ୍ଧ ପ୍ରତିମାର ପାଦେଶରେ ଦୁଇ ଧାଡ଼ି ପଦ୍ୟ ଲେଖା ରହିଛି ତାହା ହେଉଛି ଦେବ କହି ଭଗତି କରୁଣ ଅଛନ୍ତି ବ କୁମାର ଶେଣ ଉର୍ଜାମ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଏହାର ଲିପି ହେଉଛି ନାଗରୀ ଭାଷା ହେଉଛି ବିକୃତ ସଂସ୍କୃତ ଏଥିରେ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ରହିଛି ଏହି ଶିଳାଲେଖଟିର ପାଠ ହେଉଛି ସ୍ୱସ୍ତି ସମରମୁ ଖାନେ କରିପୁ ଦର୍ପ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗାନ୍ ବ୍ୟବଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତବମ ଦେବ ବିଜୟ ରାଜ୍ୟ ସମ୍ଭର ପନ୍ଦର ତୁଳା ମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ଶନିବାର ହିଁ ଗୁରୁଜ ମେଳା ଏହିପରି ଭାବରେ ଏହି ଯେଉଁ ଶିଳାଲେଖର ପାଠ ଏହି ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ମେଲାଣ ଦୟ କରିଲା ତାର ଅର୍ଥ ହେଉଛି ଦାନ କରିଲା ତିନି ତିନି ଓକକୁ ଓକକୁ କହିଲେ ଏକା ମାଣିଚ ମଣିଷ ଧିଲା ଢିଲା ହେଉଛି ଦେଲା ଶୀ ଶଣୀ ହେଉଛି ସନି ସନ୍ମୁଖେ ସନ୍ମୁଖେ ହେଉଛି ସମ୍ମୁଖେ ଇତ୍ୟାଦି ଓଡ଼ିଆ ଶବ୍ଦ ଗୁଡ଼ିକ ରହିଛି ଏହାଛଡ଼ା ଏଥିରେ ବ୍ୟବହୃତ ହୋଇଛି ସମର ରିପୁ ଦର୍ପମର୍ଦ୍ଦନ ଭୁଜବଳ ପରାକ୍ରମ ଆଦି କେତେକ ଓଡ଼ିଆରେ ତଶ୍ଚମ ଶବ୍ଦ ରୂପେ ମଧ୍ୟ ବ୍ୟବହାର କରାଯାଇଛି ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ୍ୟ ହେଉଛି ପ୍ରକୃତରେ ପ୍ରାଚୀନତମ ଶିଳାଲେଖ ଏହାର ଗୋଟିଏ ପାଖରେ ରହିଛି ପ୍ରତ୍ନ ଓଡ଼ିଆ ଲିପି ଓ ଅନ୍ୟ ପାଖରେ ତାମିଲ ଲିପି ବ୍ୟବହୃତ ହୋଇଛି ଶିଳାଲେଖର ପାଠଟି କ'ଣ ନା ସ୍ୱସ୍ତି ଶ୍ରୀବୀର ନରସିଂହ ଦେବ ସପ୍ରବଦ୍ଧମାନେ ବିଜେ ରାଜେଶ ବତ ବାଇଶି ଶ୍ରାହି କାର୍ତ୍ତିକ କ୍ରିଷ୍ଣ ସାତ ରବିବାର ରେ ଶ୍ରୀ କିତ୍ୟାସ କ୍ଷେତ୍ର ସିଧେ ସ୍ୱର ମଢ଼ୟ ବଡ଼ ନାରସିଂହୀ ସିଧେ ଏହିପରି ଭାବରେ ଶିଳାଲେଖଟିର ପାଠ ଏଥିରେ କଇଁ କେ ଓଡ଼ିଆରେ ଯାହାକୁ କୁ କେ କୁ ବ୍ୟବହାର କରାଯାଏ ସଂସ୍କୃତରେ ଶବ୍ଦଗୁଡ଼ିକ ପ୍ରାଚୀନରେ ଓଡ଼ିଆରେ କିପରି ରୂପ ନେଉଥିଲା ତାହାର ଯଦି ଦୃଷ୍ଟାନ୍ତ ଏଥିରେ ଦେଖିବାକୁ ମିଳେ ନରସିଂହ ନରସିଂହ ଯାହାକୁ କୁହାଯାଏ ପ୍ରବର୍ଦ୍ଧମାନ ପ୍ରବର୍ଦ୍ଧମାନ ବିଜେ ହେଉଛି ବିଜୟ ରାଜେ ରାଜେ ଶାହି ହେଉଛି ସରଦୀ କାର୍ତ୍ତିକ ହେଉଛି କାର୍ତ୍ତିକ କୃଷ୍ଣ ହେଉଛି କୃଷ୍ଣ ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ହେଉଛି ସଂସ୍କୃତ ଶବ୍ଦ ଇଏ ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ଏହାର ହେଉଛି ରୂପ এটি মধ্যে ব্যবহৃত ওড়িয়া শব্দগুড়ি হচ্ছে বিজে শ্রা বাঘমরা বারবাটী বন্ধাকলা মাঢ় তহু এ হচ্ছেন সব ওড়িয়া শব্দ ত্রয়োদশ শতাব্দীর দ্বিতীয়ার্ধরে ভানুদেব খ্রিষ্টাব্দ হচ্ছে বারশ তেষি রু বারশ অনস্তরী খ্রিস্টাব্দে রাজত্ব কালের খোদিত লক্ষ্মী নারায়ণ সীমাঞ্চলস্থ মন্দির শিলালেখে প্রাচীন ওড়িয়া ভাষার নমুনা দেখা ତା'ପରେ ରହିଛି ପ୍ରାଚୀନ ଓଡ଼ିଆ ଅଭି ଲେଖର ଦ୍ୱିତୀୟ ପର୍ଯ୍ୟାୟ ଚଉଦଶ ଶତାବ୍ଦୀ ଦେଖିବା ପ୍ରଥମଟି ହେଉଛି ତେରଶହ ଚଉରାଅଶୀ ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ତ୍ରିମାଳୀ ମଠ ତାର୍ମ ଫଳକ ସନନ୍ଦ ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଆ ଭାଷା କିପରି ବଳିଷ୍ଠ ଓ ବିକଶିତ ଭାଷା ଭାବରେ ରୂପ ଲାଭ କରିଥିଲା ତାହାର ନମୁନା ଏ ତ୍ୟାମ୍ର ଲେଖରୁ ମିଳିଥାଏ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ଦକ୍ଷିଣ ସୀମା ଭାଖର ଭାଖର ହେଉଛି ଭାସ୍କର ଗ୍ରାମର ଚକଳିଆ ଅଲଣ୍ଡ ବିଆଳି ଏସବୁ ହେଉଛି ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଦ୍ୱିତୀୟଟି ହେଉଛି ତେରଶହ ଚଉରାନବେ ଖ୍ରୀଷ୍ଟାବ୍ଦରେ ଜୁଲାଇ ସତେଇଶ ତାରିଖ ସୋମବାର ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ନରସିଂହ ବିଜେ ସମନ୍ଧୁ ଶ୍ରାହି କକଡ଼ ଏଭଳି ସବୁ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି ତୃତୀୟ ଅଭିଲେଖଟି କ'ଣ ରହିଛି ତେରଶହ ପଞ୍ଚାନବେରୁ ତେରଶହ ଛୟାନବେ ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ସନନ୍ଦ ଏଥିରେ କ'ଣ ସବୁ ଓଡ଼ିଆ ଶବ୍ଦାବଳୀ ରହିଛି ବିଛା ମଙ୍ଗଳବାରେ ବାରଣାସୀ କଟକେ ଶ୍ରୀଚରଣେ ଭିତର ନବର ଏସବୁ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ଦେଖିବାକୁ ମିଳିଥାଏ ଚତୁର୍ଥ ନରସିଂହଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକରେ ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ তাপরে আমি ওড়িয়া অভিলেখর তৃতীয় পর্যায়ে যা কি পঞ্চদশ ও ষোড়শ শতা পঞ্চদশ শতাব্দী খোদিত ওড়িয়া অভিলেখ মানরে ওড়িয়া ভাষা অপেক্ষা মার্জিত ও বিকশিত রূপর নিদর্শন দেখা গোটি দৃষ্টান্ত দেখবা বীর শ্রী গজপ্তি কৌড়েশ্বর প্রতাপ কপিলে দেব মহারাজাঙ্কর বিজে রাজ্যে সমস্ত পঁয়ত্রিশ গ্রাহী ই মেষ ক্রু চারি বুধবারে ভো জগন্নাথ তোহে সেবক এ হচ্ছে পঞ্চদশ শতাব্দীতরে খোদিত ওখর ওড়িয়া ভাষার যে সূচনা কিপর তাহা মার্জিত ও বিকশিত রূপ ধারণ করেছে ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟରେ ଓଡ଼ିଆ ଭାଷାରେ ଓଡ଼ିଆ ଅଭିଲେଖରେ ବହୁଳ ପ୍ରସାର ଘଟିଥିଲା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର ଏକ ସୁବର୍ଣ୍ଣ କାଳ ଏହି ସମୟରେ ଓଡ଼ିଆ ଭାଷା ରାଜକୀୟ ଭାଷା ଭାବରେ ଆଦର ଓ ସମ୍ମାନ ଲାଭ କରିବା ଫଳରେ ପୂର୍ଣ୍ଣାଙ୍ଗ ବିକଶିତ ଭାଷା ଭାବରେ ମଧ୍ୟ ସମୃଦ୍ଧି ଲାଭ କରିଥିଲା ସାରାଳ ଦାସଙ୍କ ପରି ଜଣେ ବଳିଷ୍ଠ ସାହିତ୍ୟିକଙ୍କୁ ମଧ୍ୟ ଜନ୍ମ ଦେଇଥିଲା ଏ ପଞ୍ଚଦଶ ଶତାବ୍ଦୀ କ'ଣ ରହିଛି ତାପରେ ଆଲୋଚନା କରିବା କପିଳେନ୍ଦ୍ର ଦେବଙ୍କର ଅଭିଲେଖ ଚଉଦଶହ ଛତିଶ ଖ୍ରୀଷ୍ଟାବ୍ଦ ଶ୍ରୀ ବୀର କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ରାଜ୍ୟ ସମସ୍ତ ଚାରିଅଙ୍କ ଶ୍ରାହୀ ମିଥୁନ ସଂକ୍ରାନ୍ତି କୃଷ୍ଣ ନ ମଙ୍ଗଳବାର କୃତିବାସ କଟକି ଭିତର ପୂଜା ଅବକାଶେ

ତା'ପରେ ପ୍ରତାପ ରୁଦ୍ରଦେବଙ୍କ ଅଭିଲେଖରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରବରଶ୍ରୀ ପ୍ରତାପ ରୁଦ୍ରଦେବ ମହାରାଜାଙ୍କର ସମସ୍ତ ଚାରିଅଙ୍କ ଶ୍ରାହୀ କକଡ଼ା ସୁଦଶ ବୁଧବାରେ ଅବଧାରିତ ଏହିପରି ଭାବରେ ପ୍ରତାପ ରୁଦ୍ରଦେବଙ୍କର ଅଭିଲେଖରେ ଦେଖିବାକୁ ମିଳିଥାଏ ତାପରେ ରହିଛି ଚର୍ଯ୍ୟା ଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ କ'ଣ ନା ଗୀତିକାଗୁଡ଼ିକର ପ୍ରଥମ ସଂଗ୍ରାହକ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ ତାଙ୍କ ମତରେ ଏଗୁଡ଼ିକ ହେଉଛି ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା ତେଣୁ ସେଗୁଡ଼ିକର ନାମ କ'ଣ ଦେଇଥିଲେ ନା ହଜାର ବଛେର ପୁରାଣ ବାଙ୍ଗଲା ଭାଷା ଓ ବୌଦ୍ଧ ଗାନ ଓ ଦୋହା ଏବଂ ବୌଦ୍ଧ ସହଜିଆ ମତରେ ଅତି ପୁରାଣ ବାଙ୍ଗଲା ଗାନ କିଏ ମତ ଦେଇଥିଲେ ନା ହରପ୍ରସାଦ ଶାସ୍ତ୍ରୀ ডক্টর সুনীত কুমার চ্যাটার্জী মতরে ইজ ওল্ড বেঙ্গলি আন্ড নট ওল্ড মাগধি ওল্ড মৈথিলি ওল্ড ভোজপুরি আন্ড ওল্ড ওডিয়া। চর্জা গীতিক কিছু ওড়িয়া তো তিনোটি ভিত্তি প্রমাণিত করা যায় প্রথমে হোচা ধার্মিক ভিত্তি দ্বিতীয় ঐতিহাসিক ভিত্তি তৃতীয় ভাষাতাত্ত্বিক ধার্মিক ভিত্তি କ'ଣ କ'ଣ ଯାଉଛି ନା ଚର୍ଯ୍ୟା ଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଷିତ ହୋଇଛି ତାହାର ତଦ୍ଭବ ଓ ବିକାଶ ସରି ତାହାର ତଦ୍ଭବ ଓ ବିକାଶଭୂମି ହେଉଛି କ'ଣ ନା ଉଡ଼ିଆନ୍ ଏହି ଉଡ଼ିଆନ୍ ହେଉଛି ଓଡ଼ିଶା ଐତିହାସିକ ଭିତ୍ତି କ'ଣ ରହିଛି ନା ଚର୍ଯ୍ୟା ଗୀତିକାର ଅନେକ କବି ଯିଏକି ଓଡ଼ିଶାବାସୀ ବା ଓଡ଼ିଆ ଭାଷୀ ଓଡ଼ିଶାର ସାହିତ୍ୟିକ ସଂସ୍କୃତିକ ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ ଏ ହେଉଛି ଐତିହାସିକ ଭିତ୍ତି ଭାଷା ତାତ୍ଵିକ କ'ଣ ରହିଛି ନା ଶବ୍ଦ ଭଣ୍ଡାର ଓ ବ୍ୟାକରଣ ବ୍ୟାକରଣରେ କ'ଣ ରହିଛି ବିଭକ୍ତି ପ୍ରତ୍ୟୟ ସର୍ବନାମ କ୍ରିୟା ପଦ୍ଧତି ବାକ୍ୟ ରଚନା ଆଦି ହେଉଛି ବ୍ୟାକରଣ ବିଭାଗ ଶବ୍ଦ ଭଣ୍ଡାର ଓ ବ୍ୟାକରଣ ଦୃଷ୍ଟିରୁ ଏହା ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ବହୁ ନିକଟବର୍ତ୍ତୀ चर्चा गीतिके परिखित जो प्राचीन ओडिया शब्दावली ओसा अखिळेशे अछंते अछम अदभू अनहाक शब्दर व्यवहार रिचे कतेक संख्या वाचक शब्दर देखाक मिळताय एकू एक दू दु दुई सर्वनाम पुरुष अम्हेम्हेम्हे अम्हे। ଆଉ କହିଲେ ମୁଁ ଦ୍ୱିତୀୟ ପୁରୁଷରେ ତୁମ୍େ ତଇ ତୋହରେ ତୃତୀୟ ପୁରୁଷରେ ସେ ତାହାର ସମ୍ବନ୍ଧବାଚ କରେ ଯୋ ଯା ହେଉ ଯେ ପ୍ରଶ୍ନବାଚ କରେ କୋ କାହାର କ୍ରିୟା ବିଶେଷଣାତ୍ମକରେ ତୁହିଥୁ ଯଥା ତଥା ତୈସା ହେଉଛି ଦେଶ ତେସାରେ ଯେବେ ତେବେ ଏସବୁ କ୍ରିୟା ବିଶେଷଣାତ୍ମକ କ୍ରିୟା ଗଠନ ବିଧିରେ ଦେଖିବା ଚର୍ଯ୍ୟା ଗୀତିକାରେ କ୍ରିୟାର ବିଭିନ୍ନ କାଳରେ ବ୍ୟବହୃତ ପ୍ରତ୍ୟୟ ଯାହାକି ପ୍ରାଚୀନ ଓଡ଼ିଆ କ୍ରିୟାରେ ମଧ୍ୟ ବ୍ୟବହୃତ ହେଉଥିଲା ନିତ୍ୟ ପ୍ରଭୃତ ବର୍ତ୍ତମାନ କାଳରେ ହେଉଛି ଐତି ବର୍ତ୍ତମାନ କାଳରେ ଅ ଅଇ ଅସି ଅତୀତ କାଳରେ ଲ ଇ ଲ ଭବିଷ୍ୟତ କାଳରେ ଇବ ଲ ଇବ ଅନୁଜ୍ଞାରେ ଅ ହି ଏସବୁ କ୍ରିୟା ଗଠନ ବିଧି ତାପରେ ଆମେ ଦେଖିବା ଲୁଇ ପାଦଙ୍କର ଗୀତିକା କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ ଦିଢ଼ କରିଅ ମହାସୁଖ ପରିମାଣ ଲୁଇ ଭଣେଇ ଗୁରୁ ପୁଛିଅ ଜାଣ ଆର ଓଡ଼ିଆ ରୂପାନ୍ତର କ'ଣ କାୟା ତରୁବର ପାଞ୍ଚବି ଡାଳ ଚଞ୍ଚଳ ଚିତ୍ତେ ପୟଙ୍କାଳ ଦୃଢ଼ କରିଣ ମହାସୁଖ ପରିମାଣ ଲୁଇ ଭଣେଇ ଗୁରୁ ପୁଚ୍ଛିଣ ଜାଣ ଇ ହେଉଛି ଲୁଇ ପାଦଙ୍କର ଲୁଇ ପାଙ୍କର ଗୀତିକା ତାପରେ ଲୁଇ ପାଦଙ୍କର ଗୀତିକା ହେଉଛି କାହାର କିସ ଭଣୀ ମଇଁ ଦେବୀ ପିରିଛା ଉଦକ ଚାନ୍ଦ ଜିମ ସାଚନା ମିଛା ତାର ଓଡ଼ିଆ ରୂପାନ୍ତର ହେଉଛି କାହାର କିସ ଭଣୀ ମୁଇଁ ଦେବୀ ପରୀକ୍ଷା ଉଦକ ଚାନ୍ଦ ଯେମିତି ସତ୍ୟ ନା ମିଥ୍ୟା ତାପରେ ଆମେ ଉଦାହରଣ ଦେଖିବା ଶବରିପାଦଙ୍କ ଗୀତିକାର ନାନା ତରୁବର ମଉଳିଲରେ ପଣ ତ ଲାଗିଲି ଡାଳି ଏକେଲି ସବରି ଏ ବଣ ହିଣ୍ଡର କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ ଆର ଓଡ଼ିଆ ରୂପାନ୍ତର କ'ଣ ରହିଛି ନା ନାନା ତରୁବର ମଉଳିଲାରେ ଗଗନେ ତ ଲାଗିଲା ଡାଳି ଏକେଲି ସବରି ଏ ବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ କାହ୍ନୁପାଦଙ୍କର ଗୀତିକାର ଉଦାହରଣ ଦେଖିବା ନଗର ବାହାରିରେ ଡୋମ୍ବି ତୋହରି କୁଡ଼ିଆ ଛୁଇଁ ଛୁଇଁ ଯାଏ ସୋ ବ୍ରାହ୍ମଣ ନାଡ଼ିଆ ଆଲୋଡମ୍ବି ତୋଏ ସମଘିନ କାହ୍ନୁ କପାଳି ଜୋଇଲାଙ୍ଗ ଏହାର ଓଡ଼ିଆ ରୂପାନ୍ତରଣ କ'ଣ ନା ନଗର ବାହାରରେ ଡୋମ୍ବି ତୋହରି କୁଡ଼ିଆ ଛୁଇଁ ଛୁଇଁ ଯାଉ ସେ ବ୍ରାହ୍ମଣ ନାଡ଼ିଆ ଆଲୋଡ଼ମ୍ବି ତୋରେ ସମ କରିବି ମୋ ସଙ୍ଗ ନିଘୁଣ କାହ୍ନ କପାଳି ଜୋଇଲାଙ୍ଗ କାହ୍ନବାଦଙ୍କର ଆଉ ଗୋଟିଏ ଗୀତିକା ରହିଛି ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ ମା ମାରିଓ କାହ୍ନୁ ଭୋଇଲ କପାଳି ଏହାର ଆକ୍ଷରିକ ଅର୍ଥ କ'ଣ ନା ଘରେ ଶାଶୁ ନଣନ୍ଦ ଶାଳୀ ଓ ମାଆକୁ ମାରି ଅଥବା ସମ୍ଭୋଗ କରି କାହ୍ନୁ କାପାଳି ହୋଇଗଲା କିନ୍ତୁ ଏହାର ମର୍ମାର୍ଥ କ'ଣ ରହିଛି ଶାଶୁ କହିଲେ ଶ୍ଵାସ ନଣନ୍ଦ କି ଆନନ୍ଦଦାୟୀ ଇନ୍ଦ୍ରିୟ ଆଦି ଶାଳୀଙ୍କୁ ନିଶେଷ କରି ଏବଂ ମାଆ କି ମାୟାକୁ ଛିନ୍ନ ଛିନ୍ନ କରି କାହ୍ନୁ କାପାଳିକ ହୋଇଗଲା ଏହିସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ଚର୍ଯ୍ୟା ଗୀତିକାର ଭାଷା ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ନିକଟତର ବୋଲି ପ୍ରମାଣିତ ହୋଇଥାଏ ତାପରେ ଆମେ ଆଲୋଚନା କରିବା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା ଚର୍ଯ୍ୟା ଗୀତିକା ପରେ ଦଶମ ଶତାବ୍ଦୀଠାରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଅମରକୋଷ କଳସା ଚୌତିଷା ପ୍ରଭୃତି କେତୋଟି କ୍ଷୁଦ୍ର ରଚନାକୁ ଛାଡ଼ିଦେଲେ ଆଉ କୌଣସି ବିଶିଷ୍ଟ ସାହିତ୍ୟିକ କୃତିର ପ୍ରମାଣ ମିଳେ ନାହିଁ ପଞ୍ଚଦଶ ଶତାବ୍ଦୀରେ ହିଁ ସାରଳା ଦାସ ତାଙ୍କର ଯେଉଁ ବିରାଟ ଗ୍ରନ୍ଥ ସାରଳା ମହାଭାରତ ଚଣ୍ଡିପୁରାଣ ପିଲଙ୍କା ରାମାୟଣ ରଚନା କରିଛନ୍ତି ଯାହାକି ଓଡ଼ିଆ ଭାଷାର ସମୃଦ୍ଧ ଆଉ ବଳିଷ୍ଠ ସାହିତ୍ୟ ସୃଷ୍ଟି କରିଥିଲେ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା ସାରଳା ସେତେବେଳର ଯେଉଁ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଆଉ ଯେଉଁ ଲିପିର ନାମକରଣ ହୋଇସାରିଥିବାର ଯେଉଁ ପ୍ରମାଣ ସାରଳା ମହାଭାରତରୁ ହିଁ ମିଳିଥାଏ ଶ୍ରୀକୃଷ୍ଣଙ୍କର ସାନ୍ଦିବନି ଋଷିଙ୍କ ନିକଟରେ ଯେଉଁ ବିଦ୍ୟା ଶିକ୍ଷା ପ୍ରସଙ୍ଗରେ ସାରଳା ଦାସ ସେତେବେଳ ସମୟରେ ଯେଉଁ ପ୍ରଚଳିତ ଭାରତୀୟ ଭାଷା ଆଉ ଲିପି ସମୂହର ଯେଉଁ ଉଲ୍ଲେଖକୁ ଓଡ଼ିଆ ଭାଷା ଓ ଲିପିର ସେ ନାମ ଉଲ୍ଲେଖ କରିଛନ୍ତି ତାର ଉଦାହରଣ ଦେଖିବା ଓଡ଼ିଆ ତେଲଙ୍ଗ ଯେ ନାଗେରୀ ଦକ୍ଷିଣୀ କନାଉଜ ଆହରଣ ଗୌଡ଼ି ଆଚକ୍ରାୟଣୀ ବିରଞ୍ଚି ମରାହାଟୀ ମହାଭାଖା ଡାହାଳ ବେଲାଳ ଆଦି ଯେତେ ପଞ୍ଚମ ରେଖା ଦକ୍ଷିଣ ମନ୍ଦର କାମେରୀ ଭାରତୀ ଭାଷା ଉଦ୍ଦେଶ୍ୟ ଯେ କଲାକ ଶ୍ରୀପତି ଇ ହେଉଛି ସେ ଯେଉଁ ଓଡ଼ିଆ ଭାଷା ଓ ଲିପିର ଉଦାହରଣ ସାରଳା ଦାସ ଦେଇଛନ୍ତି ସାରଳା ମହାଭାରତର ଭାଷାତାତ୍ତ୍ୱିକ ବିଚାରକୁ ଆମେ ଯଦି ଦେଖିବା ସାରଳା ମହାଭାରତରେ ପ୍ରାଚୀନ ଓଡ଼ିଆ ଭାଷାର ଏକ ବିପୁଳ ବିଶାଳ ଶବ୍ଦବିଭବ ରହିଛି ଯାହାର ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ସମ୍ପର୍କ ରହିଛି ଏଗୁଡ଼ିକ ହେଉଛି ଓଡ଼ିଆ ଭାଷାର ପ୍ରାଚୀନତାର ପ୍ରମାଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଓଡ଼ିଆ ଭାଷାର ଯେଉଁ ସମ୍ପର୍କ ରହିଥିଲା ତାହାକୁ ମଧ୍ୟ ସେ ସୂଚାଇ ଦେଇଥାଏ ଏହାଛଡ଼ା ମଧ୍ୟ ବହୁ ଦେଶଜ ଶବ୍ଦର ବ୍ୟବହାର ମଧ୍ୟ ଶାରଳା ମହାଭାରତରେ ଦେଖିବାକୁ ମିଳିଥାଏ ଉଦାହରଣ ହେଉଛି ଅଁଳା ଅଗାଧ ଅଘର ଅନିମିତି ଅନୁପାମ ଅନୁପ୍ରତେ ଅନ୍ତୋଡ଼ି ଅନ୍ଧା ଅନ୍ୟାକାର ଅନ୍ୟାଚାର ଇଏ ହେଉଛି ସବୁ ଦେଶଜ ଶବ୍ଦ ଗୁଡ଼ିକ ସୁନ୍ଦର ଶବ୍ଦ ଓ ଅଳଙ୍କାର ବିନ୍ୟାସର କେତୋଟି ଦୃଷ୍ଟାନ୍ତ ଦେଖିବା କ୍ଷତ୍ରୀୟ କୂଳ ସନ୍ଧ୍ୟା ଜଗତେଣ ଜିତା ବଜ୍ରେଣ ନିର୍ବାଣ ଏହିପରି ଉଦାହରଣ ସାରଣ ମହାଭାରତରେ ବ୍ୟବହୃତ ବିଭକ୍ତି ପ୍ରତ୍ୟ ବିଷୟରେ ଆଲୋଚନା କରିବା ପ୍ରଥମ ବିଭକ୍ତି ଏକ ବଚନରେ ଏ ବହୁ ବଚନରେ ଏ ଇଏ ମଧ୍ୟ ଦ୍ୱିତୀୟରେ କଇ କଇଂ କଇ ହେଲେ ପୁତ୍ର କଇ ତାହା କଇ ରୁଦ୍ର କଇଂ ଯାହା କୁଇଂ ବହୁବଚନରେ କୁ କି ତ ଆଦିର ପ୍ରୟୋଗ ରହିଥାଏ ତୃତୀୟ ବିଭକ୍ତିରେ ଏ ଏଣ ଚତୁର୍ଥୀରେ କୁ କୁ ପଞ୍ଚମୀରେ ଉ ଷଷ୍ଠୀରେ ରି କର বহু বচন কং করং সপ্তমী ইং ইয়েণ সম্বোধন হো তারপরে দেখবা এক বচন সূচক প্রত্যয় এ পুরুষে খন্ডে ইয়ে কে গোটা এ খেয়ে কর ব্যবহার জিনক কে হচ্ছে বাটিকে ବହୁବଚନ ସୂଚକ ପ୍ରତ୍ୟୟ ଦେଖିବା ମାନ ଏ ମାନ ଧର୍ମ ମାନ ମାନେ ହେଉଛି ଏମାନେ ଦୁଷ୍କୃତ ମାନେ ଯାକ କହିଲେ ସଂସାର ଯାକ ଏସବୁ ବହୁ ବଚନ ପ୍ରତ୍ୟୟର ଉଦାହରଣ ସ୍ତ୍ରୀ ପ୍ରତ୍ୟୟର ଉଦାହରଣ ଇ ଦୁଷିତି ପାପିଷ୍ଟି ଏଣୀ କହିଲେ ଓଡ଼ିଆଣି ଓଡ଼ିଆଣି ଆଣି ହେଉଛି ଠାକୁରାଣୀ ହେଉଛି ସ୍ତ୍ରୀ ପ୍ରତ୍ୟୟର ଉଦାହରଣ ବିଭିନ୍ନ ସର୍ବନାମର ମଧ୍ୟ ବ୍ୟବହାର ରହିଛି ଅବୟର ବ୍ୟବହାର ରହିଛି ଧାତ ବ୍ୟବହାର ରହିଛି ତଶ୍ଚମ ଧାତୁ ଅର୍ଦ୍ଧତଶ୍ଚମ ଧାତୁ ତଦ୍ଭବ ଧାତୁ ବୈଦେଶିକ ଧାତୁ ଏସବୁର ବ୍ୟବହାର ସାରଳା ମହାଭାରତରେ ଦେଖିବାକୁ ମିଳିଥାଏ ସେହିପରି ଭାବରେ ଚଣ୍ଡିପୁରାଣର ଭାଷା ଆଲୋଚନା କରିବା ସାରଳା ମହାଭାରତ ପରି ଚଣ୍ଡି ପୁରାଣର ମଧ୍ୟ ଭାଷା ତାତ୍ଵିକ ମୂଲ୍ୟ ରହିଛି ଅତୀବ ଗୁରୁତ୍ୱପୂର୍ଣ୍ଣ ଏଥିରେ ମଧ୍ୟ ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ ମଧ୍ୟ ଦେଖିବାକୁ ମିଳିଥାଏ ଯଥା ଜେବଣ ପିଅର ଘେନି କିଶ ରଙ୍ଗେଣ ଏସବୁ ପ୍ରାଚୀନ ଶବ୍ଦ ଗୁଡ଼ିକ ଚଣ୍ଡିପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ ଚଣ୍ଡିପୁରାଣର ଭାବ ପ୍ରକାଶିତ ପଦ୍ଧତି ମଧ୍ୟ ବଳିଷ୍ଠ ଉଦାହରଣ ହେଉଛି ମୁଣ୍ଡ ବୃକ୍ଷ ପ୍ରାୟ ପଡ଼ିଲା ତାରାକ୍ଷୀ ଢଳି ଆଉ ଗୋଟିଏ ଉଦାହରଣ ହେଉଛି

ଯେପରି ଭାବରେ ଶାରଳା ମହାଭାରତରେ ଚଣ୍ଡି ବିଭକ୍ତି ପ୍ରତ୍ୟୟର ବ୍ୟବହାର କରାଯାଇଛି ସେହିପରି ଭାବରେ ଚଣ୍ଡିପୁରାଣରେ ମଧ୍ୟ ବ୍ୟବହୃତ ବିଭକ୍ତି ପ୍ରତ୍ୟୟର ବ୍ୟବହାର କରାଯାଇଛି ତାପରେ ଆଲୋଚନା କରିବା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷାର ବିକାଶ ପଞ୍ଚସଖା ଯୁଗରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ପଦ୍ୟ ଓ ଗଦ୍ୟର ପର୍ଯ୍ୟାପ୍ତ ପରିମାଣରେ ବିକାଶ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସରେ ଏକ ନୂଆ ମୋଡ଼ ସୃଷ୍ଟି କରିଥିଲା ସାରଳ ସାହିତ୍ୟ ପରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପଥରେ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଏକମାତ୍ର ମାଇଲ ଖୁଣ୍ଟ ସଦୃଶ ସେ ତାଙ୍କର ଭାଗବତର ବହୁ ସ୍ଥଳରେ ଉଲ୍ଲେଖ କରିଛନ୍ତି ପ୍ରାକୃତ ବନ୍ଧେ ଭାଗବତ କହେଇ ଦାସ ଜଗନ୍ନାଥ ବୋଲାଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ সে কথা প্রাকৃত প্রকাশ আর জগন্নাথ দাস বলই দাস জগন্নাথ প্রাকৃত বন্ধে ভাগবত জগন্নাথ দাস তাঁর ভাগবতরে বহুস্থলের এইপর প্রয়োগ করছেন জগন্নাথ দাস ভাগবতর ভাষা ভাগবতর তত্ত্ব ও ধর্মবাণী ওড়িয়া মানটরে আদৃত ও প্রচারিত করাই ସେମାନଙ୍କର ଭକ୍ତି ଧର୍ମ ବି ଭାଷାକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ ସାରଳା ଦାସଙ୍କର ଭାଷାକୁ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଗଲେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାକୁ ଓଡ଼ିଆ ସାହିତ୍ୟିକ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଯାଇପାରେ ଏଥିରେ କେତେକ ପ୍ରଣିଧାନ ଯୋଗ୍ୟ ଶବ୍ଦାବଳୀ ରହିଛି ଓଡ଼ା ଆଈ ମାତା ଉଷତ କେତୋଟି କ୍ରିୟା ମଧ୍ୟ ଦେଖିବାକୁ ମିଳିଥାଏ ଖେଦିବା ଗୋଡ଼ାଇବା ଉଛୁଡ଼ିବା ଅବୟର ପ୍ରୟୋଗ ରହିଛି ଯେ ବା ନ ସେହିପରି ଭାବେ ବିଭକ୍ତିର ପ୍ରତ୍ୟୟ ରହିଛି ପ୍ରଥମରେ ଏ ବହୁ ବଚନରେ ମଧ୍ୟ ଏ ଦ୍ୱିତୀୟରେ ଏ କୁ ତୃତୀୟରେ ଏଣୀ ଘେନି ଏହିପରି ଭାବରେ ବିଭକ୍ତି ପ୍ରତ୍ୟ ରହିଛି ଜଗନ୍ନାଥ ଦାସ ଓ ଏବଂ ଏସବୁ ଅବୟକୁ ବ୍ୟବହାର ନ କରି ଏହା ପରିବର୍ତ୍ତେ ଆଉ ବ୍ୟବହାର କରିଛନ୍ତି ତାପରେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଭାଷା ତଶ୍ଚମ ତଦ୍ଭବ ଓ ଦେଶୀ ଶବ୍ଦର ମିଶ୍ରଣରେ ଯେଉଁ ଭାଷାର ମୂଳ ଭିତ୍ତି ତାଙ୍କ ଦ୍ୱାରା ସ୍ଥାପିତ ହେଲା ତାହା ହିଁ ହେଉଛି ଆଧୁନିକ ଓଡ଼ିଆ ଭାଷା ବଳରାମ ଦାସ ସେ ଥର ପଥିକ ହେଲେ ମଧ୍ୟ ତାଙ୍କ ବେଳକୁ ଯୁଗୀୟ ରୁଚିରେ ନୂତନ ଦିଗ କ'ଣ ହେଇଥିଲା ନା ଉନ୍ମୋଚିତ ହୋଇସାରିଥିଲା ଏହି ଯୁଗରେ ସମଗ୍ର ଭାରତୀୟ ଭାଷାରେ ପଶ୍ଚମ ଶବ୍ଦାବଳୀ କ୍ରମଶଃ ଆଦୃତି ମଧ୍ୟ ଲାଭ କରିଥିଲା କବିମାନେ ଅପଭ୍ରଂଶ ଭାଷାର ଶବ୍ଦ ରାଶି ଅପେକ୍ଷା ତଶ୍ଚମ ଶବ୍ଦ ସବୁର ପ୍ରୟୋଗକୁ ଅତି ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ ତଶ୍ଚମ ଶବ୍ଦର ଯେଉଁ ଦୁରୁଚାର୍ଯ୍ୟତା ଓ ଆଡ଼ମ୍ବରତାକୁ ଲୋପ କରି ସେଗୁଡ଼ିକୁ ସେ ଓଡ଼ିଆ ଭାଷାର ଛାଞ୍ଚରେ ପକାଇ ଓଡ଼ିଆ ଭାଷାର ପରିବେଶରେ ଏକ ନୂଆ ରୂପ ଦେଇଥିଲେ ଫଳରେ ସେଗୁଡ଼ିକ ସରଳ ସୁବଦ୍ଧ ଓ କର୍ଣ୍ଣପ୍ରିୟ ହୋଇ ଓଡ଼ିଆ ଚଳଣି ଚିତ୍ରଣରେ ତାହାକୁ କ'ଣ ହେଇଥିଲା ନା ସହାୟକ ହୋଇଥିଲା ଦାଣ୍ଡି ରାମାୟଣରେ କେତେକ ତଶ୍ଚମ ଶବ୍ଦର ଉଦାହରଣ ଦେଖିବା ବ୍ରାହ୍ମଣ ତନୟ ହରିହର ନୃପତିକଣ ମତଗଜ ଆଦି ହେଉଛି ତଶ୍ଚମ ଶବ୍ଦ ତଦ୍ଭବ ଶବ୍ଦର କେତେକ ଉଦାହରଣ ଦେଖିବା ତ୍ରିପୁତି ଦ୍ରପଣ ପନ୍ତି ପଏଳା ସାହେର ବି ହେଉଛନ୍ତି ସବୁ ତଦ୍ଭବ ଶବ୍ଦ ଦେଶଜ ଶବ୍ଦ ଭୁଡ଼ଙ୍ଗିଆ ଗୁଳକୁଞ୍ଚା ଉଲୁଣି କଲିକତା ଖୋରା ଆଉ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦ ରହିଛି ଭଞ୍ଜି କହକିନା ପରିଘାଇ ଟିକି ବୀପସାତ୍ମକ ଶବ୍ଦର ଉଦାହରଣ ହେଉଛି ତରତର ଛଳ ଛଳ ଧନ୍ୟ ଧନ୍ୟ ଯୁଗ୍ମ ଶବ୍ଦ ଗୁଡ଼ିକ ହେଉଛି ଉତ୍ତୁରା ଉତ୍ତୁରି ଉଠା ଉଠି ସେହିପରି ଭାବରେ ବିଭକ୍ତି ପ୍ରତ୍ୟ ରହିଛି ପ୍ରଥମରେ ଏ ଦେବେ ବାସୁଦେବେ ବହୁବଚନରେ ପ୍ରଜାଏ ଦେବତାଏ ଦ୍ୱିତୀୟରେ କ'ଣ ହେବ ନା ଯାହାକୁ ଯାହା କଇ ବହୁ ବଚନରେ ପରଜାନ୍ତ ଦେବତାନ୍ତ ତୃତୀୟରେ ନୟନେ ନୟନରେ ଚତୁର୍ଥୀରେ ସୁସଞ୍ଚ ନାସିକାକୁ ପଟାନ୍ତର ନାହିଁ କିଛି ରମ୍ଭା କଇଂ ବହୁବଚନରେ ଦେବେ ପଞ୍ଚମୀରେ କିଟୁଙ୍ଗ ତାହାର କହୁ ହେଉଛି ପଞ୍ଚମୀ ବିଭକ୍ତି ଷଷ୍ଠମୀରେ ମୁକୁ ତାର ତୋହୋରି ୟାହାଙ୍କର ଷଷ୍ଠୀ ବିଭକ୍ତିର ଏକବଚନର ବ୍ୟବହାର ସପ୍ତମୀର ହେଉଛି ଶିଖରେ ଅଙ୍ଗେଣ ମଞ୍ଚେଣ ବହୁବଚନରେ ହେବ ଚାରିଦ୍ୱାରେ ସର୍ବଲୋକେ ପରଦେଶରେ ହେଉଛି ବହୁବଚନର ଉଦାହରଣ ଅଚ୍ୟୁତାନନ୍ଦ ଯଶବନ୍ତ ଓ ଅନନ୍ତ ପ୍ରଭୃତି କବିମାନଙ୍କ ରଚନାରେ ମଧ୍ୟ ଓଡ଼ିଆ ଭାଷାର ବହୁ ବୈଚିତ୍ର ପରିଲକ୍ଷିତ ହୋଇଥାଏ ତା'ପରେ ରହିଛି ପଞ୍ଚସଖା ଯୁଗ୍ୟ ଓଡ଼ିଆ ଗଦ୍ୟ ଭାଷା ବଳରାମ ଦାସଙ୍କର ଯେଉଁ ବ୍ରହ୍ମ ଗୀତା ରହିଛି ସେଥିରେ ଉଦାହରଣ ଗୋଟିଏ ଦେଖିବା ଏ ସରିରେ ମନ ପାଞ୍ଚ ପଚିଶ ପ୍ରକୃତି ପାଞ୍ଚ ପବନକୁ ମନ ପାଞ୍ଚ ଗୁଣ ତିନି ବେଦ ଚାରି ରସ ଛଅ ଚନ୍ଦ୍ର ସୂର୍ଯ୍ୟ ଦୁଇ ଗ୍ରହ ନବ ଏସବୁ ଇଏ ହେଉଛି ବଳରାମ ଦାସଙ୍କର ବ୍ରହ୍ମ ଗୀତାର ଉଦାହରଣ ଇଏ କ'ଣ ସବୁ ନା ପଞ୍ଚସଖା ଯୁଗ୍ୟ ଓଡ଼ିଆ ଗଦ୍ୟ ଭାଷା ଜଗନ୍ନାଥ ଦାସଙ୍କ ତୁଳାଭିଣାର ଉଦାହରଣ ଗୋଟେ ଦେଖିବା ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ ପକ୍ଷିଲେ ପୂତାରେ ଅବଶ୍ୟ ମରିବୁ ରୋଗୀ ହେବୁ ହାଇ ହେବୁ ଛିଙ୍କ ହେବ ନିଦ୍ରା ହେବ ମଇଥୁନ ସପନ ସୁନ୍ଦରୀ ହରିବ ଓଡ଼ିଆ ଭାଷାର ଉତ୍ପତ୍ତିର କୁହାଯାଇଛି ଯେ ପଞ୍ଚଶଖା ଯୁଗୀୟ ଭାଷା କ୍ରମଶଃ ମାର୍ଜିତ ହୋଇ ଶାରଳା ସାହିତ୍ୟର ଭାଷାକୁ ଏକ ପ୍ରକାର ଅତିକ୍ରମ କରିଯାଇଛି ସାରଳାଦାସକାଳୀନ ଯେଉଁ ଭାଷା ଥିଲା ତାହାକି ବୈଷ୍ଣବ ଧର୍ମ ଦର୍ଶନର ଏକ ନିଗୁଢ଼ ତତ୍ତ୍ୱକୁ ରୂପ ଦେବା ପାଇଁ ତାହା କ'ଣ ହେଇଥିଲା ଶକ୍ତିଶାଳୀ ବିବେଚିତ ହୋଇପାରିନଥିଲା ତେଣୁ ବୈଷ୍ଣବ ଧର୍ମ ଓ ଯୋଗତତ୍ଵ ସମ୍ପର୍କିତ ଯେଉଁ ବିଭିନ୍ନ ପାରିଭାଷିକ ଶବ୍ଦ ସନ୍ଧାନ କରାଯାଇଛି ଏହି ଯୁଗର ଭଜନଗୁଡ଼ିକ ପାଇଁ ସଂଗୃହିତ ହୋଇଛି କ'ଣ ନା ସାନ୍ଧ୍ୟା ଭାଷା ଯାହାକି ସାନ୍ଧ୍ୟା ଭାଷା ଦ୍ୱାରା ତାନ୍ତ୍ରିକ ବୌଦ୍ଧ ଯୁଗରୁ ଗଢ଼ି ଆସିଥିଲେ ତାହାର ଯେଉଁ ପୁଷ୍କଳ ବିକାଶ ଘଟିଛି କେଉଁଠାରେ ନା ଏଇ ପଞ୍ଚସଖା ଯୁଗରେ ଓଡ଼ିଆ ଭାଷାର ଉତ୍ପତ୍ତିରେ ଏହା ଦର୍ଶାଯାଇଛି ତାପରେ ଆମେ ଆଲୋଚନା କରିବା ମାଦଳା ପାଞ୍ଜିର ଗଦ୍ୟ ଭାଷା ଓଡ଼ିଆ ଭାଷା ଓ ଓଡ଼ିଶାର ଇତିହାସ ଦୃଷ୍ଟିରୁ ମାଦଳା ପାଞ୍ଜି ହେଉଛି ଏକ ଜାତୀୟ ସମ୍ପଦ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ରୂପେ ପରିଦୃଷ୍ଟ ମତ ଓ ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ରଚନା ରୂପେ ପରିଦୃଷ୍ଟ ମତ କେହି କେହି ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କହିଥାନ୍ତି ମାଦଳା ପାଞ୍ଜିକୁ ଆଉ କେହି କେହି ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ ରଚନା ବୋଲି କହିଥାନ୍ତି ଷୋଡ଼ଶ ଶତାବ୍ଦୀ ଲିଖିତ ଯେଉଁ ମାଦଳା ପାଞ୍ଜିର ଯେଉଁ ଅଂଶବିଶେଷ ରହିଛି ତାହା ମୁଖ୍ୟତଃ ତଶ୍ଚମ ଅର୍ଦ୍ଧତଶ୍ଚମ ଆଉ ତଦ୍ଭବ ଶବ୍ଦର ବ୍ୟବହାର ଦେଖାଯାଇଥାଏ ତଶ୍ଚମ ଶବ୍ଦର ଦୃଷ୍ଟାନ୍ତ ହେଉଛି କେଶରୀ ପ୍ରଥମ ମହାଦାନୀ ସନ୍ନ୍ୟାସୀ ବ୍ରହ୍ମଚାରୀ ଇତ୍ୟାଦି ଅର୍ଦ୍ଧତଶ୍ଚମ ଶବ୍ଦର ଦୃଷ୍ଟାନ୍ତ ହେଉଛି ରତନ ଦର୍ଶନ ସପନ ଭକତି ତଭବ ଶବ୍ଦର ଦୃଷ୍ଟାନ୍ତ କ'ଣ ସୁନୁପୁର ଖଣ୍ଡାୟିତ ମାଟି ଚୌରାଶୀ ମାଧଳା ପାଞ୍ଜିରେ ବ୍ୟବହୃତ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ଏଥି ପୁରୋଇ ବୋଲୋଇ ହକାରି କରି ଏଥକୁ ଇଏ ହେଉଛି କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ଉଦାହରଣ ରୁଦ୍ରସୁଧାନିଧିରେ ଓଡ଼ିଆ ଗଦ୍ୟ ଭାଷାର ସ୍ୱରୂପ ଆଲୋଚନା କରିବା ଷୋଡ଼ଶ ଶତାବ୍ଦୀର ବଳରାମ ଦାସ ଓ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନାରାୟଣନନ୍ଦ ଅବଧୁତ ସ୍ୱାମୀ ତାହାରି ଉପରେ ସୃଷ୍ଟି କରିଥିଲେ ଏକ ବିଶାଳ ଗଦ୍ୟ ଗ୍ରନ୍ଥ ଯାହାକି ରୁଦ୍ର ସୁଧାନୀ ଏହାର ରଚନା କଳ ସମ୍ପର୍କରେ ମତଦ୍ୱଦ ରହିଛି ସେଥିପାଇଁ ଡକ୍ଟର କରୁଣାକରକରଙ୍କ ମତରେ ଏହାର ରଚନା କଳ ହେଉଛି ପଞ୍ଚଦଶ ଶତାବ୍ଦୀ

କୌରବ ମାନନ୍ତ ପଞ୍ଚମୀ ବିଭକ୍ତି ତହୁଁ ଓ ହୁର ଯେଉଁ ବ୍ୟବହାର ସପ୍ତମୀ ବିଭକ୍ତିରେ ହିର ବ୍ୟବହାର ମଧ୍ୟ ବଳରାମ ଦାସଙ୍କ ପରବର୍ତ୍ତୀ ସମୟରେ କ'ଣ ଏହା ହେଉଛି ଦୁର୍ଭ ଦୁର୍ଲଭ ଯାହାକି ବହୁଳ ପରିମାଣରେ ରୁଦ୍ର ସୁଧା ନୀତିରେ ଲକ୍ଷ୍ୟ କରାଯାଇଥାଏ ଈଶ୍ୱର ତହୁଁ ତୋ ତହୁଁ ମନର ତହୁଁ ଆଜନ୍ମହୁଁ ଇତ୍ୟାଦି ଦେଖିବାକୁ ମିଳେ অনেক প্ৰাচীন শব্দ ব্যৱহাৰ দেখিব অমানত্য পেখিলে মদাংগ ইত্যাদি আছে ସମୟରେ ବ୍ୟାକରଣ ଓ ଅଳଙ୍କାରର ସୂତ୍ର ଗୁଡ଼ିକୁ ମଧ୍ୟ କାବ୍ୟରେ ବର୍ଣ୍ଣନା କରାଯାଇଛି ଉଦାହରଣ ହେଉଛି ଦୀର୍ଘ ବୋଲନ୍ତି ଯେତେକ ଉତ୍ତର ନାସା ଅବର୍ଣ୍ଣ ବର୍ଗୀ ଯେତେ ସ୍ଵର ଏ କାର ଆଦିକରି ଯେତେଶ୍ୱର ସନ୍ଧି ଅକ୍ଷର ନାମ ତାହାଙ୍କର ସେ କ ଆଦିକରି ବ୍ୟଞ୍ଜନ ନାମ ବୋଲି ସବୁକରି ଏଥିରେ ମଧ୍ୟ ବ୍ୟାକରଣ ଓ ଅଳଙ୍କାର ଯେଉଁ ସୂତ୍ର ଗୁଡ଼ିକୁ ମଧ୍ୟ କାବ୍ୟରେ ବର୍ଣ୍ଣନା କରାଯାଇଛି କାବ୍ୟ ରଚନା ପାଇଁ ସଂସ୍କୃତ ଅଭିଧାନ ବ୍ୟାକରଣ ଶାସ୍ତ୍ର ପୁରାଣ କାବ୍ୟମାନଙ୍କରେ ସାହାଯ୍ୟ ନିଆଯାଇଛି ଏ ଯୁଗ୍ କାବ୍ୟର ଆଦର୍ଶ ସମ୍ପର୍କରେ କବି ନିଜେ ଘୋଷଣା କରିଛନ୍ତି ଯେ ରସିକ ମାନସ ବସ କରିବା ପାଇଁ ପରାକୃତ ପ୍ରବନ୍ଧେ କରିବି ଗୋସାଏଁ ସନ୍ଦର୍ଭ ଗର୍ଭ ମଧୁର ତର ବଚନ ବର୍ଣ୍ଣ ଆଡ଼ମ୍ବର ମନ କର୍ଣ୍ଣ ରୋଚନ ଏହିପରି ଭାବରେ ଏହାର বর্ণনা করেছেন যে সংস্কৃত অভিধান ব্যাকরণ শাস্ত্র পুরাণ কাব্য মান স নিয়ে যাই ষোড়শ শতাব্দী পর্জন্ত ওড়িয়া ভাষার বিকাশর ধারা যাহাকি বর্তমান আমি আলোচনা কলে যদি আপন মান ভিডিওটি ভাল লাগি থাকে তাহলে লাইক করতো ফ্রেন্ড মান সেয়ার করতু এবং আমা আমলটি সবসক্রাইব করুন যা ফলক প্রতটি ভিডিওর নোটিফিকেসন আপনার যথাশীঘ্র পারিবে। থ্যাঙ্ক ইউ